ନମସ୍କାର ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 60 ବର୍ଷ ପରେ ପୂରଣ ହେବ ସ୍ୱପ୍ନ। ଜୁନାଗଡ଼ରୁ ନବରଙ୍ଗପୁର ରେଳପଥକୁ ମିଳିବ ମଞ୍ଜୁରୀ। ବହୁ ପ୍ରତୀକ୍ଷିତ ଜୁନାଗଡ଼ ନବରଙ୍ଗପୁର ରେଳପଥକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ପିଏମ୍ ଗତିଶକ୍ତି ଜାତୀୟ ମାଷ୍ଟର ପ୍ଲାନ୍ର ଅଧୀନରେ ଥିବା ଏନ୍ପିଜିର ଅଧିବେଶନରେ 116 କିଲୋମିଟର ବ୍ରଡଗଜ୍ ଲାଇନକୁ କାର୍ଯ୍ୟକାରୀ କରିବା ନିମନ୍ତେ ଅନୁମତି ଦିଆଯାଇଛି। ଯାହାଫଳରେ ବାଇଲାଡିଲା ଲୁହାପଥର ଖଣିରୁ ଛତିଶଗଡ଼ର ରାୟପୁର ଅଞ୍ଚଳରେ ଥିବା ବିଭିନ୍ନ ଇସ୍ପାତ କାରଖାନାର ଦୂରତା 131 କିଲୋମିଟର ପର୍ଯ୍ୟନ୍ତ ହ୍ରାସ ପାଇବ। ଏହା ବ୍ୟତୀତ ଜୁନାଗଡ଼, ଜୟପୁର ଓ କୋରାପୁଟରେ ବହୁମୁଖୀ ପଣ୍ୟ ସୁବିଧା କେନ୍ଦ୍ର ସ୍ଥାପନ ହେବ। ନୂତନ ରେଳପଥକୁ ବିଶାଖାପାଟଣା, ଗଙ୍ଗାଭରମ ଓ କାକିନାଡାର ବିଭିନ୍ନ ବନ୍ଦରରୁ କୋଇଲା ପରିବହନ ପାଇଁ ବିକଳ୍ପ ମାର୍ଗ ଭାବେ ମଧ୍ୟ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। କୋଭିଡ-19 ସଂକ୍ରମଣ ବୃଦ୍ଧି ପାଇବାରୁ ହରିୟାଣା, କେରଳ ଓ ପୁଡୁଚେରୀରେ ବାଧ୍ୟତାମୂଳକ ହେଲା ମାସ୍କ ପରିଧାନ। ଅଳ୍ପ କେତେଦିନ ହେବ ଦେଶର ଅଧିକାଂଶ ଅଞ୍ଚଳରେ କୋଭିଡ-19 ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ ହରିୟାଣା, କେରଳ ଓ ପୁଡୁଚେରୀ ପ୍ରଭୃତି ରାଜ୍ୟ ମାସ୍କ ପରିଧାନ ବାଧ୍ୟତାମୂଳକ କରିଛନ୍ତି। ସତର୍କତାମୂଳକ ପଦକ୍ଷେପ ଭାବେ ସର୍ବସାଧାରଣ ସ୍ଥାନରେ ହରିୟାଣା ସରକାର ମାସ୍କ ପରିଧାନ ବାଧ୍ୟତାମୂଳକ କରିଛନ୍ତି। କୋଭିଡ ସଂଯମ ଆଚରଣ ପାଳନ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜନସାଧାରଣଙ୍କୁ ନିବେଦନ କରିଛି। ଜିଲ୍ଲା ପ୍ରଶାସନ ଓ ପଞ୍ଚାୟତଗୁଡ଼ିକୁ ମଧ୍ୟ ଏସବୁ ନିୟମ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 1 ତାରିଖରୁ ସବୁ ଗାଡ଼ିରେ ପାନିକ୍ ବଟନ୍ ଓ ଲୋକେସନ ଟ୍ରାକିଂ ଡିଭାଇସ୍ ଲାଗିବ। ଗାଡ଼ି ଭିତରେ ଅସଦାଚରଣ, ଅପହରଣ ଭଳି ଘଟଣା ବଢ଼ୁଥିବାରୁ ଏହାକୁ ନଜରରେ ରଖି ସମସ୍ତ ଯାତ୍ରୀବାହୀ ଓ ମାଲବାହୀ ଗାଡ଼ିରେ ପାନିକ୍ ବଟନ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଜୁନ୍ 1ରୁ ସବୁ ଗାଡ଼ିରେ ଏହି ସୁଇଚ୍ ରହିବ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। କେବଳ ସେତିକି ନୁହେଁ, ଗାଡ଼ି ଚୋରି କରିବା, ଗାଡ଼ିକୁ ଟ୍ରାକ୍ କରିବା, ଗାଡ଼ିର ଗତି ରେକର୍ଡ ସଂଗ୍ରହ କରିବା ପାଇଁ ସବୁ ଗାଡ଼ିରେ ଲୋକେସନ ଟ୍ରାକିଂ ଡିଭାଇସ୍ ଲଗାଇବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏପରିକି ଯେଉଁ ଗାଡ଼ିରେ ପ୍ୟାନିକ୍ ବଟନ୍ ଓ ଲୋକେସନ ଟ୍ରାକିଂ ଡିଭାଇସ୍ ନଥିବ, ସେହି ଗାଡ଼ିର ପଞ୍ଜୀକରଣ କରାଯିବ ନାହିଁ ଓ ଚାଲାଣ ମଧ୍ୟ କଟିବ ବୋଲି ସୂଚନା ମିଳିଛି। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ କେଳେଙ୍କାରୀରେ ନୂଆ ଖୁଲାସା। ବଲାଙ୍ଗୀର ସାର୍ଟିଫିକେଟ୍ କେଳେଙ୍କାରୀ ଘଟଣାରେ ସମ୍ପୃକ୍ତ ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସର ମାଲିକ ତଥା ମାଷ୍ଟରମାଇଣ୍ଡ ମନୋଜ କୁମାର ମିଶ୍ର, କମ୍ପ୍ୟୁଟର ଶିକ୍ଷକ ଆଲୋକ ରଞ୍ଜନ ଉଦ୍ଗାତା, ଜିଡିଏସ୍ ପାଇଁ ଆବେଦନ କରିଥିବା ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡେଙ୍କ ଗଲା 5 ତାରିଖରେ କ୍ରାଇମବ୍ରାଞ୍ଚ 3 ଦିନ ହେବ ରିମାଣ୍ଡ ଆଣିଥିଲା। ସେମାନଙ୍କର ରିମାଣ୍ଡ ଶେଷ ହେବା ପରେ ଶନିବାର ଦିନ ବଲାଙ୍ଗୀର ଏସଡିଜେଏମ୍ କୋର୍ଟରେ ହାଜର କରାଯିବା ପାଇଁ ଜେଲ ହାଜତକୁ ପଠାଇ ଦିଆଯାଇଥିଲା। ଏ ଭିତରେ ରକ୍ତଚାପ ବଢ଼ିବା କାରଣରୁ ଗତକାଲି ରାତିରେ ଆଲୋକ ଉଦ୍ଗାତାଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରେ ଶିକ୍ଷା ବିଭାଗ, ଡାକ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ସମେତ ଆଶାୟୀ ପ୍ରାର୍ଥୀଙ୍କ ନିକଟରେ ସାର୍ଟିଫିକେଟ୍ ପହଞ୍ଚାଇବାରେ ସହଯୋଗ କରୁଥିବା ଦଲାଲଙ୍କ ସମ୍ପୃକ୍ତି ରହିଥିବା କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ସୁଖୋଇରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ଦିନ ସୁଖୋଇ 30 ଏମକେଆଇ ଯୁଦ୍ଧ ବିମାନ ଉଡ଼ାଇଛନ୍ତି। ମୁର୍ମୁ ଆଣ୍ଟି ଗ୍ରାଭିଟି ସୁଟ୍ ପିନ୍ଧି ଆସାମର ତେଜପୁର ବାୟୁସେନା ଘାଟିରୁ ଯୁଦ୍ଧ ବିମାନରେ ଉଡ଼ାଣ ଭରିଛନ୍ତି। ରାଷ୍ଟ୍ରପତି ହେଉଛନ୍ତି ଭାରତୀୟ ସେନାବାହିନୀର ସୁପ୍ରିମ କମାଣ୍ଡର। ସେ ପ୍ରାୟ 25 ମିନିଟ୍ ଧରି ଯୁଦ୍ଧ ବିମାନ ଉଡ଼ିଥିଲେ। ଉଡ଼ାଣ ସମୟରେ ବ୍ରହ୍ମପୁତ୍ର ଓ ତେଜପୁର ଭ୍ୟାଲି ସହ ରାଷ୍ଟ୍ରପତି ହିମାଳୟର ଦୃଶ୍ୟ ଦେଖିଛନ୍ତି। ଉଡ଼ାଣ ସାରି ଫେରିବା ବେଳେ ରାଷ୍ଟ୍ରପତି ସାମ୍ବାଦିକଙ୍କୁ କହିଥିଲେ ଯେ ଖୁବ୍ ଭଲ ଲାଗିଲା। ରାଷ୍ଟ୍ରପତି ମୁର୍ମୁ ଏବେ 3 ଦିନିଆ ଆସାମ ଗସ୍ତରେ ଅଛନ୍ତି। ମୁର୍ମୁ ଗୌହାଟୀରୁ ତେଜପୁର ପହଞ୍ଚିବା ପରେ ଏୟାର ମାର୍ଶାଲ ଏସପିଜି ଧନକର, ରାଜ୍ୟପାଳ ଗୁଲାବ ଚାନ୍ଦ କଟାରିଆ ଏବଂ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ତାଙ୍କୁ ବାୟୁସେନା ଘାଟିରୁ ପାଛୋଟି ନେଇଥିଲେ। ମୁର୍ମୁ ତେଜପୁର ବାୟୁସେନା ଘାଟିରେ ପହଞ୍ଚିବା ପରେ ତାଙ୍କୁ ବାୟୁସେନା ସଦସ୍ୟମାନେ ଗାର୍ଡ ଅଫ୍ ଅନର ଦେଇଥିଲେ। ରାଷ୍ଟ୍ରପତି ମଧ୍ୟ ଯୁଦ୍ଧ ବିମାନ ଆଗରେ ପାଇଲଟ ଏବଂ ଅଧିକାରୀଙ୍କ ସହ ଫଟୋ ପୋଜ୍ ଦେଇଛନ୍ତି। ମୁର୍ମୁ ଭାରତରେ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ଯୁଦ୍ଧ ବିମାନରେ ଉଡ଼ିଛନ୍ତି। ପୂର୍ବରୁ 2009 ମସିହାରେ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ ମଧ୍ୟ ଯୁଦ୍ଧ ବିମାନ ଉଡ଼ାଇଥିଲେ।